ଆମେ 10ଟା ଆଡ଼େ ଆସି ପହଞ୍ଚିଲୁ ଆଜି ମାଲକାନଗିରି। ଆମର ଉମରକୋଟରୁ ଆଜି ଟ୍ରାନ୍ସପୋର୍ଟିଂ ସାମାନ ଥିଲା। ଆମେ ଜଗଦଲପୁର ସୁକମା ଖଣ୍ଟା ଛକରେ ଅଛୁ। ପଛଆଡ଼େ ଜୟପୁର, ଇଆଡ଼େ ଗଲେ କାଲିମେଲା। ସେ ଛକ ପାଖରେ ଗୋଟେ ନଡ଼ିଆ ଦୋକାନ ଅଛି। ଫାଇନାଲି ଆମେ ସେଠି ଅଛୁ। ଏବେ ମଉସା ଆମ ନଡ଼ିଆ କିଣୁଛନ୍ତି। ନଡ଼ିଆ କିଣି ସାରିଲା ପରେ ଆମେ ଚଣ୍ଡୀ ମନ୍ଦିରରେ ଯିବା ନଡ଼ିଆ ଭାଙ୍ଗିବା ପାଇଁ। ନଡ଼ିଆ ଭାଙ୍ଗି ସାରିଲେ ମଉସାଙ୍କର ଝିଅ ଘରେ ସାମାନ ଉଳିବ। ଏବେ ଆସି ପହଞ୍ଚି ସାରିଛୁ ଆମ ମଉସାଙ୍କ ଝିଅ ଘରେ। ଏବେ ଆମ ସାମାନ ଯାକ ଓହ୍ଲାଇ ପଡ଼ିଲେନି। ହେଠି ଦେଖୁଥିବେ ମଉସାଙ୍କ ଝିଅ ଘରେ ଟ୍ରାନ୍ସପୋର୍ଟିଂ ସାମାନ ଯାକ ଓହ୍ଲା ହେଉଛି। ଓହ୍ଲାଇ ସାରିଲା ପରେ ବାହାରି ପଡ଼ବା। ବର୍ଷା ହେଉଥିଲା। ଏବେ ବସଷ୍ଟାଣ୍ଡ ଆଡ଼ୁ ବୁଲି ଆସିଥିଲି ମୁଁ। ଏଠି ଦେଖୁଥିବ ବସ୍ ଯାକ। ଏଇଟା ହେଲା ମାଲକାନଗିରି ବସଷ୍ଟାଣ୍ଡ, ଯେଉଁକି ବଡ଼ ଅଛି। ଲକ୍ଷ୍ମୀ ବସ୍ ଯାକ ଛିଡ଼ା ଅଛି। ଇଆଡ଼େ ବି ଦେଖୁଥିବ ସିଆଡ଼େ ରାସ୍ତା ଅଛି। ଇଆଡ଼େ ଆମେ ଯିବା ଏବେ ଖାଇବା ପାଇଁ। ଏଇଟା ବସଷ୍ଟାଣ୍ଡର। ଏଠି ଆମ ଗାଡ଼ି ଠିଆ କରିଲୁ। ସିଆଡ଼େ ଆମ ହୋଟେଲଟା ଅଛି। ହୋଟେଲ ପାଖରେ ଯାଇକିନା ଖାଇ ଆଇବି। ମଉସା କହିଲେ ମୁଁ ଖାଇବିନି ବାପା, ତୁମେ ଖାଇ ଆସ। ତାପରେ ମଉସା କହିଲେ ଯ ତୁମେ ଖାଇ ଆସ। ମଉସା ଗାଡ଼ିରେ ଛାଡ଼ି ଦେଇକିନା ଏବେ ମୁଁ ହୋଟେଲକୁ ଯାଉଛି। ହୋଟେଲ ଖାଇ ଆଇଲା ପରେ ଆମ ଚଣ୍ଡୀ ମନ୍ଦିରରେ ପଳେଇବା ମଉସା ସାଙ୍ଗରେ। ମଉସା ଗାଡ଼ିରେ ବସିଛନ୍ତି। ଏବେ ଆମେ ଚଣ୍ଡୀ ମନ୍ଦିରରେ ଆସି ସାରିଛୁ। ମାଆକୁ ଦର୍ଶନ ହେବ। ଏଠି ମଉସା ନଡ଼ିଆ ଧରି ଯାଉଛନ୍ତି। ମୁଁ ବି ଯାଏ ମାଆକୁ ଟିକେ ଦର୍ଶନ କରିବି। ମଉସା ଏବେ ନଡ଼ିଆ ଭାଙ୍ଗବେ। ମଉସା ମନ୍ଦିରରେ ପହଞ୍ଚି ସାରିଛନ୍ତି। ଏଠି ଦେଖେ ମଉସା ଦର୍ଶନ କରୁଛି ମାଆକୁ। ମାଆକୁ ଦର୍ଶନ କଲା ପରେ ନଡ଼ିଆ ଭାଙ୍ଗବ। ଆମେ ଏବେ ନବରଙ୍ଗପୁରରେ ଅଛୁ। ମଉସା ଏଠି ଦେଖୁଥିବ ମକା କିଣୁଛି। ବାବୁ ମକା ଟିକେ ଖାଇଦେବା କହିଲାରୁ ମୁଁ ନବରଙ୍ଗପୁରରେ ଗାଡ଼ି ରଖିଛି ମକା କିଣିବା ପାଇଁ। ଆମେ ଏବେ ଆସି ପହଞ୍ଚି ସାରିଛୁ ବିଟ୍ରି ମା ପାଖରେ। ନଡ଼ିଆ ଭାଙ୍ଗୁଛୁ। ବିଟ୍ରି ମାର ମନ୍ଦିର ଏମିତିଆ ରହିଛି ଦେଖିପାରୁଥିବେ। ମାଆଙ୍କର ଯେଉଁ ଆମର ଦର୍ଶନ ହେଲା ମାଲକାନଗିରି ପଡ଼ିଲା ପରେ ମାଆକୁ ଦର୍ଶନ କରି ଯାଉଛୁ।